ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭାବୁଥିବେ ମୁଁ ଏଇ ୟେଲୋ ବସ୍ତ୍ର ପିନ୍ଧିକିନା କିଛି ପ୍ରବଚନ ଦେବାକୁ ଆସିଛି। ସତ କହିବାକୁ ଗଲେ ମୁଁ ଜଗନ୍ନାଥଙ୍କର ବଡ଼ ଭକ୍ତ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ମୁଁ ଭଜନ କୀର୍ତ୍ତନ କରେ, ତାଙ୍କ ନାମ ସୁମରଣ କରେ। ଯେତେବେଳେ ପାଏ 2 ମିନିଟ୍ ତାଙ୍କ ବିଷୟରେ ଲେଖେ, କଥା ହୁଏ। ଯେଉଁଠି ବି ହଉ କିଛି ସମୟ ପାଇଲେ ମୁଁ ବକ୍ତବ୍ୟ ବି ଆରମ୍ଭ କରେ ଜଗନ୍ନାଥଙ୍କ ବିଷୟରେ। ଏହା ମୋର ଖୁସି ଆଉ ଆନନ୍ଦର ବିଷୟ। ଏଇଠି ଗୋଟେ ପୁଣି ଗୋଟେ ଛୋଟ କବିତା ନେଇକି ଜଗନ୍ନାଥଙ୍କ ଉପରେ ଆସିଛି। ଆପଣମାନଙ୍କର ଶ୍ରଦ୍ଧା ଭକ୍ତିର ସହିତ ନିଶ୍ଚିତ ଭାବରେ ଲେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ କବିତାର ଶୀର୍ଷକ ମୁଁ ଜଗନ୍ନାଥ। ଆସନ୍ତୁ ଶୁଣିବା। ମୁଁ ଜଗନ୍ନାଥ। ମୁଁ ଜଗନ୍ନାଥ, ତ୍ରେତୟା ଦ୍ୱାପର କଳିର ନାୟକ। ମୁଁ ଜଗନ୍ନାଥ, ତ୍ରେତୟା ଦ୍ୱାପର କଳିର ନାୟକ, ଆଉ ମଧ୍ୟ ଖଳନାୟକ। ମୁଁ ସୃଷ୍ଟି କରେ ବିଶ୍ୱ, ମୁଁ ସୃଷ୍ଟି କରେ ବିଶ୍ୱ ଆଉ ମାନବ ସମାଜ। ମୋ ଇଙ୍ଗିତରେ ଚାଲେ ଏ ଯନ୍ତ୍ର ମାନବ, ମୋ ଇଙ୍ଗିତରେ ଚାଲେ ଏ ଯନ୍ତ୍ର ମାନବ। ନାଶ କରେ କ୍ଷଣକେ ବାହାନଗା ପରି ରକ୍ତ ନଦୀ କେତେ ମୁଁ ରଚିଛି, ବାହାନଗା ପରି ରକ୍ତ ନଦୀ କେତେ ମୁଁ ରଚିଛି। ସୀତା ପାଞ୍ଚାଳୀ ନିର୍ଭୟା ନାଟକର ମୂକସାକ୍ଷୀ ମୁଁ, କାରଣ ମୁଁ ଜଗନ୍ନାଥ। ସ୍ୱାର୍ଥ ସର୍ତ୍ତରେ ମୁଁ ନଥାଏ, ସ୍ୱାର୍ଥ ସର୍ତ୍ତରେ ମୁଁ ନଥାଏ, ଥାଏ କେବଳ ଭକ୍ତର ସ୍ନେହ ଆଉ ଭକ୍ତିରେ। ହଁ ହଁ, ମୁଁ ଜଗନ୍ନାଥ। ହଁ ହଁ, ମୁଁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଠୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଜୟ ଜଗନ୍ନାଥ ବୋଲି ଲେଖିବେ।